ପିଲାମାନେ ଆଜିର ଅନଲାଇନ୍ ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ବହିର ଥିବା ଏକ ପ୍ରବନ୍ଧ ବିଷୟରେ ଆଲୋଚନା କରିବା, ଯାହାର ଶୀର୍ଷକ ହେଉଛି ବାମନର ହାତ ଆକାଶର ଚନ୍ଦ୍ର। ପ୍ରାବନ୍ଧିକ ଗୋଦାବରୀଶ ମିଶ୍ରଙ୍କ ଲେଖା। ପଣ୍ଡିତ ଗୋଦାବରୀଶ ମିଶ୍ର ପୁରୀ ଜିଲ୍ଲାର ବାଣପୁର ନିକଟସ୍ଥ ଶ୍ରୀନିବାସପୁର ଶାସନଠାରେ 26 ଅକ୍ଟୋବର 1886 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 26 ଜୁଲାଇ 1956 ମସିହାରେ ଦେହତ୍ୟାଗ କରିଥିଲେ। ସେ ଥିଲେ ଏକାଧାରରେ ଜଣେ ସାହିତ୍ୟିକ, ସମାଜସେବୀ ଓ ଆଦର୍ଶ ରାଜନୈତିକ ନେତା। ତାଙ୍କ ଦ୍ୱାରା ରଚିତ ପୁସ୍ତକ ଗୁଡ଼ିକ ମଧ୍ୟରେ କଳିକା, କିଶଳୟ, ଚୟନିକା, ଗୀତାୟନ, ଗୀତିଗୁଚ୍ଛ, କବିତାୟନ, କାଳିଜାଇ, ପୁରୁଷୋତ୍ତମ ଦେବ, ମୁକୁନ୍ଦ ଦେବ, ଘଟାନ୍ତର, ଅଭାଗିନୀ, 1817 ଆଦି ତାଙ୍କର ଅନବଦ୍ୟ ସୃଷ୍ଟି। ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଶୀର୍ଷକ ଆତ୍ମଜୀବନୀ ପାଇଁ 1962 ମସିହାରେ ମରଣୋତ୍ତର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ବାମନର ହାତ ଆକାଶର ଚନ୍ଦ୍ର ତାଙ୍କ ଆତ୍ମଜୀବନର ଏକ ଅଂଶବିଶେଷ। ଏହି ଅଂଶରେ ସେ ତାଙ୍କ ଉଚ୍ଚ ଶିକ୍ଷା ସମ୍ପର୍କରେ କେତେକ ରୋମାଞ୍ଚକର ଘଟଣାର ସୂଚନା ଦେବା ସଙ୍ଗେ ସଙ୍ଗେ ତତ୍କାଳୀନ ଶିକ୍ଷା ପଦ୍ଧତି ସମ୍ବନ୍ଧରେ ଆଲୋକପାତ କରିଛନ୍ତି।